ଅଯୋଧ୍ୟା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରବେଶ ପବିତ୍ର ଅକ୍ଷୟ ତୃତୀୟା ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଠା ଆନୁକୂଲ୍ୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରବେଶ ଗ୍ରୀନ୍ ସିଟି ମିଶନ ଅଧୀନରେ ବୃକ୍ଷରୋପଣ ଓ ବର୍ଷା ଜଳ ଅମଳ ପ୍ରକଳ୍ପ ଆଦି ବିକାଶମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ଫିରୋଜ କୁମାର ସେଠୀଙ୍କ ନେତୃତ୍ୱରେ ସମସ୍ତ କାଉନ୍ସିଲର ସ୍ୱୟଂ ସହାୟକ ଗୋଷ୍ଠୀ ସିଟି ମିଶନ ମ୍ୟାନେଜର ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ସିଇଓ ଅଞ୍ଜଳି କୁମାର ପଣ୍ଡା ସ୍ୱଚ୍ଛ ସାଥୀ ସୁପରଭାଇଜର ପାୟଲ ମହାପାତ୍ର ସାନିଟେସନ ସୁପରଭାଇଜର ଶିବରାମ ଚୌଧୁରୀ ବାବୁଲା ଗୌଡ଼ ମୁକ୍ତା କୋଡିନେଟର ସରୋଜ କୁମାର ପଣ୍ଡା ମଙ୍ଗଳୁ ମୁନି କ୍ଷୀରୋଦ କୁମାର ବେହେରାଙ୍କ ସମେତ ପରିଷଦର ସମସ୍ତ କର୍ମଚାରୀ ଏବଂ ଗୋଷ୍ଠୀ ସମୂହ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଯେକୌଣସି ଶୁଭ କାର୍ଯ୍ୟର ଆରମ୍ଭ କଲେ ତାହା ସଫଳ ହେବା ବିଶ୍ୱାସ ସମସ୍ତଙ୍କର ରହିଛି। ଏ ବିଶ୍ୱାସକୁ ନେଇ ଗୃହ ପ୍ରବେଶ ଭଳି ଏକ ସାମାଜିକ କାର୍ଯ୍ୟକ୍ରମରେ ସରକାରୀ ପ୍ରଶାସନ ତରଫରୁ ଆନୁଷ୍ଠାନିକ ଯୋଗଦାନ ସହରବାସୀଙ୍କୁ ଏକ ଗଣତାନ୍ତ୍ରିକ ମୂଲ୍ୟବୋଧର ନୂଆ ବାର୍ତ୍ତା ଦେଇଛି ବୋଲି ନଗରପାଳ ଶ୍ରୀ ସେଠୀ ପ୍ରକାଶ କରିଥିଲେ। ସେହିପରି ବର୍ଷା ଜଳ ଅମଳ ପ୍ରକଳ୍ପ ଓ ବୃକ୍ଷରୋପଣ କାର୍ଯ୍ୟରେ ମିଶନ ଶକ୍ତି ଦଳର ମହିଳାମାନଙ୍କର ପ୍ରତ୍ୟକ୍ଷ ଭାଗିଦାରିତା ମହିଳା ସଶକ୍ତିକରଣ ପାଇଁ ଏକ ରାସ୍ତା ତିଆରି କରିଛି ବୋଲି ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ବୋଲି ଉପସ୍ଥିତ ସଦସ୍ୟମାନେ ପ୍ରକାଶ କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ।